କାଜୁ, ସବାଇ ଓ ବାଉଁଶ ବଗିଚା। ଆମ ସରକାର ସଦାସର୍ବଦା ଗ୍ରାମାଞ୍ଚଳର ଅନଗ୍ରସର ଚାଷୀ ଭାଇ ଓ ଭଉଣୀମାନଙ୍କର ଅର୍ଥନୈତିକ ଅବସ୍ଥାରେ ସୁଧାର ଆଣିବା ଲକ୍ଷ୍ୟରେ ବିଭିନ୍ନ ବିକାଶ ଉନ୍ମୁଖୀ ଯୋଜନାମାନ ପ୍ରଣୟନ କରିଚାଲିଛନ୍ତି। ଇତିମଧ୍ୟରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଅନୁମୋଦନ କ୍ରମେ ଜିଲ୍ଲାର ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ବାରିପଦା ବ୍ଲକ ଅନ୍ତର୍ଗତ ମହନୀଗଞ୍ଜର ବିନ୍ଧାଣୀ ସାହି ଏବଂ ମାଧପୁର ଗ୍ରାମର ଆଦିବାସୀ ସମ୍ପ୍ରଦାୟର ଚାଷୀ ଭାଇମାନଙ୍କୁ ତାଙ୍କର ପରିବାର ପ୍ରତିପୋଷଣ ନିମିତ୍ତ ବ୍ୟକ୍ତିଗତ ସହାୟତା କାର୍ଯ୍ୟକ୍ରମ ମାଧ୍ୟମରେ କାଜୁ, ସବାଇ ଓ ବାଉଁଶ ବଗିଚା ବିକଶିତ କରାଯାଇ ହସ୍ତାନ୍ତର କରାଯାଇ ସାରିଛି। 2017-18 ମସିହା ଆର୍ଥିକ ବର୍ଷରେ ଏହି 9 ହେକ୍ଟର ପରିମିତ ଜମିରେ ବିକଶିତ କରାଯାଇଥିବା ସମ୍ପୃକ୍ତ କାଜୁ ଓ ସବାଇ ଘାସ ବଗିଚାରେ ସର୍ବମୋଟ 8 ଜଣ ଆଦିବାସୀ ସମ୍ପ୍ରଦାୟର ଚାଷୀ ଭାଇ ହିତାଧିକାରୀ ଭାବରେ ଲାଭବାନ ହୋଇପାରୁଥିବା ସ୍ଥଳେ 2018-19 ମସିହା ଆର୍ଥିକ ବର୍ଷରେ ଏହି 10 ହେକ୍ଟର ଜମିରେ ବିକଶିତ ହୋଇଥିବା ବାଉଁଶ ବଗିଚାରେ ସର୍ବମୋଟ 7 ଜଣ ଆଦିବାସୀ ସମ୍ପ୍ରଦାୟର ଚାଷୀ ଭାଇ ଲାଭବାନ ହେଇ ଏବେ ନିଜର ଆୟ ବୃଦ୍ଧି କରି ପାରିବାରିକ ଆର୍ଥିକ ଅବସ୍ଥାରେ ସୁଧାର ଆଣିପାରିଛନ୍ତି। ଏକଦା ଏହି ଜମିଗୁଡ଼ିକ ଟାଙ୍ଗରା ଭୂଇଁ ଆକାରରେ ପଡ଼ିଆ ପଡ଼ି ରହୁଥିଲା ଏବଂ ୟାକୁ ବିକଶିତ କରିବା ପାଇଁ ଏହି ଚାଷୀ ଭାଇମାନଙ୍କ ପାଖରେ ସମ୍ବଳ ମଧ୍ୟ ନଥିଲା। ଆମ ସରକାରଙ୍କ ମୃତ୍ତିକା ସଂରକ୍ଷଣ ନିର୍ଦ୍ଦେଶାଳୟର ଉଦ୍ୟମ କ୍ରମେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଜରିଆରେ ବିକଶିତ କରାଯାଇଥିବା ଏହି କାଜୁ ସବାଇ ଘାସ ବଗିଚାରେ ହେକ୍ଟର ପ୍ରତି 200ଟି କାଜୁ ଚାରା ଗଛକୁ ଗଛ ଏବଂ ଧାଡ଼ିକୁ ଧାଡ଼ି 7 ମିଟର ବ୍ୟବଧାନରେ ରୋପଣ କରାଯାଇଥିବା ସ୍ଥଳେ 28 ହଜାରଟି ସବାଇ ଚାରା ରୋପଣ କରାଯାଇଛି। ବାଉଁଶ ବଗିଚାରେ ହେକ୍ଟର ପ୍ରତି 278ଟି ଚାରା ଗଛକୁ ଗଛ ଏବଂ ଧାଡ଼ିକୁ ଧାଡ଼ି 6 ମିଟର ବ୍ୟବଧାନରେ ରୋପଣ କରାଯାଇଛି। ସରକାରଙ୍କର ଏହି ଅଭିନବ ଯୋଜନା ଏବେ ଅନଗ୍ରସର ଚାଷୀ ଭାଇମାନଙ୍କ ପାଇଁ ବରଦାନ ପାଲଟି ଯାଇଛି।